ଅତି ଶୀଘ୍ର ଛଠ୍ ପର୍ବ ପାଳନ ହେବା ପାଇଁ ଯାଉଛି ଏବଂ ଏ ଛଠ୍ ପର୍ବରେ ଅନେକ ହଜାର ହଜାର ଲୋକ ଏଥିରେ ସାମିଲ ହୁଅନ୍ତି ଝାରସୁଗୁଡ଼ାର ଯେଉଁମାନଙ୍କର ଆସ୍ଥା ଏବଂ ବିଶ୍ୱାସ ଅଛି ସମସ୍ତେ ଜନସାଧାରଣ ଏଥିରେ ସାମିଲ ହୁଅନ୍ତି ଏବଂ ଯେଉଁ ଘାଟ ସବୁ ବ୍ୟବହାର ହେଉଛି ସେ ଘାଟକୁ ସୁବ୍ୟବସ୍ଥିତ କରିବା ପାଇଁ ସଫା କରିବା ପାଇଁ ଏବଂ ସେଠି ଲାଇଟ୍ ବ୍ୟବସ୍ଥା ସେଠି ପାର୍କିଂର ବ୍ୟବସ୍ଥା ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ଯେଉଁ ଡ୍ରେସ୍ ପରିବର୍ତ୍ତନ ବା ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ଟଏଲେଟ୍ର ବ୍ୟବସ୍ଥା ଯେଉଁ ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଗରମ ପାଣିର ବ୍ୟବସ୍ଥା ଏସବୁ ବ୍ୟବସ୍ଥା ସୁବ୍ୟବସ୍ଥା କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ଜଣାଇବା ପାଇଁ ଆସିଛୁ। ପ୍ରଦୂଷଣ ଝାରସୁଗୁଡ଼ାକୁ ଗୋଟେ ଓଡ଼ିଶାର ବିଜୁ ଜନତା ଦଳର ସରକାର ଓଡ଼ିଶାବାସୀଙ୍କୁ ଗୋଟିଏ ତ ଅଭ୍ୟାସ କରିଦେଇଛି ଯେ ପ୍ରଦୂଷଣ ନିୟମ ହୋଇକରି ତେଣୁ ଯେଉଁ ଜଳାଶୟ ଏଭଳି ଅବସ୍ଥା ହେଇଛି ତାକୁ ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ସେସବୁ ବ୍ୟବସ୍ଥା ଦାବି କରିବା ପାଇଁ। ଅତି ଶୀଘ୍ର ଛଠ୍ ପର୍ବ ପାଳନ ହେବା ପାଇଁ ଯାଉଛି ଏବଂ ଏ ଛଠ୍ ପର୍ବରେ ଅନେକ ହଜାର ହଜାର ଲୋକ ଏଥିରେ ସାମିଲ ହୁଅନ୍ତି ଝାରସୁଗୁଡ଼ାର ଯେଉଁମାନଙ୍କର ଆସ୍ଥା ଏବଂ ବିଶ୍ୱାସ ଅଛି ସମସ୍ତେ ଜନସାଧାରଣ ଏଥିରେ ସାମିଲ ହୁଅନ୍ତି ଏବଂ ଯେଉଁ ଘାଟ ସବୁ ବ୍ୟବହାର ହେଉଛି ସେ ଘାଟକୁ ସୁବ୍ୟବସ୍ଥିତ କରିବା ପାଇଁ ସଫା କରିବା ପାଇଁ ଏବଂ ସେଠି ଲାଇଟ୍ ବ୍ୟବସ୍ଥା ସେଠି ପାର୍କିଂର ବ୍ୟବସ୍ଥା ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ଯେଉଁ ଡ୍ରେସ୍ ପରିବର୍ତ୍ତନ ବା ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ଟଏଲେଟ୍ର ବ୍ୟବସ୍ଥା ଯେଉଁ ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଗରମ ପାଣିର ବ୍ୟବସ୍ଥା ଏସବୁ ବ୍ୟବସ୍ଥା ସୁବ୍ୟବସ୍ଥା କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ଜଣାଇବା ପାଇଁ ଆସିଛୁ। ପ୍ରଦୂଷଣ ଝାରସୁଗୁଡ଼ାକୁ ଗୋଟେ ଓଡ଼ିଶାର ବିଜୁ ଜନତା ଦଳର ସରକାର ଓଡ଼ିଶାବାସୀଙ୍କୁ ଗୋଟିଏ ତ ଅଭ୍ୟାସ କରିଦେଇଛି ଯେ ପ୍ରଦୂଷଣ ନିୟମ ହୋଇକରି ତେଣୁ ଯେଉଁ ଜଳାଶୟ ଏଭଳି ଅବସ୍ଥା ହେଇଛି ତାକୁ ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ସେସବୁ ବ୍ୟବସ୍ଥା ଦାବି କରିବା ପାଇଁ।